ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଡାଲିଆ ବନେଇ ଦେଖିବି। ସେଇଥିପାଇଁ ନେଇଛି 1.5 କପ୍ ଡାଲିଆ, 1 କପ୍ ଡାଲି ପରିବାରେ ନେଇଛି, 1 ଆଳୁକୁ ଛୋଟ ଛୋଟ କାଟି ନେଇଛି, କଖାରୁ ନେଇଛି ଅଳ୍ପ, 1 ଗାଜରକୁ ଛୋଟ କରି କାଟି ନେଇଛି, 2ଟା ପୋଟଳ ନେଇଛି, ମସଲାରେ ନେଇଛି ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ବିଲାତି, ହଳଦୀ, ଜିରା, କଡ଼ିପତ୍ର, ତେଜପତ୍ର, ଲୁଣ, ରାଇ ତେଲ। ଏବେ ଚାଲନ୍ତୁ ବନେଇ ନେବା। ଏବେ ତେଲ ଦେଇଦେବା। ଏବେ ତେଲ ଗରମ ହେଲାଣି, ଶୁଖିଲା ଲଙ୍କା ଦେଇଦେବା। ଜିରା ଦେଇଦେବା, ତେଜପତ୍ର, କଡ଼ିପତ୍ର, ଏବେ ପିଆଜ ଦେଇଦେବା। ରସୁଣ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ବିଲାତି ଦେଇଦେବା, ମସଲାକୁ ଭଲ ଭାବରେ ଭାଜି ନେବା। ମସଲା ଭାଜିଗଲା ଏବେ ପରିବା ଦେଇଦେବା। ପରିବାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ପରିବା ଭାଜି ଯାଇଛି, ଡାଲି ଆଉ ଡାଲି ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଏହାକୁ ଭଲ ଭାବରେ ମିଶାଇଦେବା। ପରିବା ଗୁଡ଼ାକ ଭଲ ଭାବରେ ମିକ୍ସ ହେଇଯାଇଛି, ପାଣି ଦେଇଦେବା। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲିଆ ତିଆରି ହେଇଯାଇଛି। ଏହିପରି ଭାବରେ ଆପଣମାନେ ବନେଇବେ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିଦେବେ।